ଆମେ କହିବା ଯେ ସରକାର 40 ଲକ୍ଷ ଚିଟ୍ଫଣ୍ଡ ଲୋକଙ୍କୁ ଆଜି ପର୍ଯ୍ୟନ୍ତ ଟଙ୍କା ଫେରାଇ ପାରିଲା ନାହିଁ। ବିଜେପି ସରକାର ଆସିଲେ 40 ଲକ୍ଷ ପରିବାରକୁ ଅବିଳମ୍ବେ ଟଙ୍କା ଫେରସ୍ତ ଦେବ। ଚିଟ୍ଫଣ୍ଡରେ ଯେଉଁ ଲୋକ 40 ଲକ୍ଷ ଗରିବ ଲୋକ ଟଙ୍କା ଦେଇଛନ୍ତି ତା ଟଙ୍କା ଫେରସ୍ତ ପାଇବେ। ଆମେ ଟାଇମ୍ ଲିମିଟ୍ ଦେବୁ। 17-18% ଜମିରେ ଜଳସେଚନ ବ୍ୟବସ୍ଥା ନାହିଁ, ଏ ଟାଇମ୍ ପିରିୟଡ଼ରେ ଆମେ ଜଳସେଚନ ବ୍ୟବସ୍ଥା କରିବୁ। ଆମେ ଲୋକଙ୍କୁ କଥା ଦେବୁ ଯେ ଲୋକଙ୍କର ଯେଉଁ ପଦବୀ ଖାଲି ଅଛି ଓଡ଼ିଶା ସରକାର, ସେ ପଦବୀକୁ ପୁରା କରାଯିବ। ଆମେ ଧାନ କିଣାରେ 5 କିଲୋ 7 କିଲୋ ଇଏ ସରକାର କାଟୁଛି, ଲୋକଙ୍କୁ ଚାଷୀଙ୍କୁ ପଇସା ମିଳୁନି। ଆମେ ଚାଷୀର ରୋଜଗାରକୁ 2 ଗୁଣା କରିବାର ଯେଉଁ ସ୍ୱପ୍ନ ପ୍ରଧାନମନ୍ତ୍ରୀ ଦେଖିଛନ୍ତି, ଆମେ 2 ଗୁଣା ପଇସା ରୋଜଗାର ହେବା ପାଇଁ ଧାନ ପାଇଁ ଇନ୍ସେଣ୍ଟିଭ ଦେବୁ, ବୋନସ ଦେବୁ, ଏବଂ ଯେଉଁ ଟଙ୍କା ଦେବୁ ଚାଷୀ, ଯେଉଁ ଟଙ୍କା ଚାଷୀ ଓଡ଼ିଶାରେ କେବେ ପାଇନି ସେ ଟଙ୍କା ଆମେ ଧାର୍ଯ୍ୟ କରିବୁ ଦେବୁ। ଏବଂ ଗୋଟେ ଚାଷୀମାନଙ୍କର ସୁବିଧା ପାଇଁ କୃଷି ଭିତ୍ତିକ ଶିଳ୍ପ ଆମେ କରିବୁ ଓଡ଼ିଶାରେ, ଶୀତଳ ଭଣ୍ଡାର କରିବୁ ଓଡ଼ିଶାରେ। ଏ କଥା ଆମ ଦଳ, ଇଏ କାର୍ଯ୍ୟକର୍ତ୍ତା ଯେଉଁମାନେ ଆପଣ ଅଛନ୍ତି ଗାଁ ଗାଁରେ, ନିଜକୁ ବିଧାୟକ ଭାବି ନିଜକୁ ସାଂସଦ ଭାବି କହିବା ଆରମ୍ଭ କରନ୍ତୁ, ଅଫେନ୍ସିଭଲି କହିବା ଆରମ୍ଭ କରନ୍ତୁ। ଆମେ ଯେତେ ଏଗ୍ରେସିଭଲି ଏ କଥା କହିବା, ଲୋକ ଜାଣିଛନ୍ତି ବିଜେପି କେବଳ ଗୋଟିଏ ଦଳ, 75 ବର୍ଷ ଭିତରେ କେବେ ଏକାକୀ ସରକାରକୁ ଆସିନାହିଁ ଓଡ଼ିଶାରେ। ବିଜେପି ଆସିଲେ କାର୍ଯ୍ୟକ୍ରମକୁ ହାତକୁ ନେବ, ଆମେ କହିବୁ ଏଇ ଏଇ କାମ କରିବୁ। ବିଜୁ ଜନତା ଦଳ କହିକି କରେ ନାହିଁ, ପ୍ରତିଶ୍ରୁତି ଦିଏ, ପ୍ରଚାର ସର୍ବସ୍ୱ ପ୍ରତି ସର୍ବସ୍ୱ ସରକାର। ଏ ସରକାରର ଯେଉଁ ଆଜି ସବୁଠୁ ଅଧିକ ଟଙ୍କା ସିଜ୍ ହେଲା, 350 କୋଟି ଟଙ୍କାର ଉର୍ଦ୍ଧ ଅନ୍ୟ ଜିନିଷ ଛାଡ଼ି, ଏ ଟଙ୍କା କାହାର ବିଜେପି ପଚାରୁଛି, କେହି ଉତ୍ତର ଦେବାକୁ ରାଜି ନାହାନ୍ତି। ମୁଖ୍ୟମନ୍ତ୍ରୀ ନିରବ, ତାଙ୍କ ଦଳ ନିରବ, ତାଙ୍କ ସରକାର ନିରବ। ଏ ଟଙ୍କା ବିଜୁ ଜନତା ଦଳ କି ସେମାନେ ହଁ କି ନା କହିବାର ନୈତିକ ସାହସ ରଖୁନାହାନ୍ତି। ମୁଁ ଆପଣଙ୍କୁ କହି ରଖେ, ଇଏ ସାଧାରଣ ଲୋକ ବୁଝିଲେଣି, ସାଧାରଣ ଲୋକଙ୍କ ପାଖକୁ ଯିବାକୁ ପଡ଼ିବ, ତାଙ୍କ ସହିତ କଥା ହେବାକୁ ପଡ଼ିବ, ଆଲୋଚନା କରିବାକୁ ପଡ଼ିବ। ମୁଁ ଆଶା କରିବି ଆପଣମାନେ ସମସ୍ତେ ଅନୁଗୁଳ ଢେଙ୍କାନାଳ ଯେଉଁ ସଂଗଠନକୁ ଶକ୍ତିଶାଳୀ କରିବା ପାଇଁ ଆପଣମାନେ ଯେଉଁ ବିଶ୍ୱାସ ଆସ୍ଥା ରଖି ବିଜେପି ସହିତ ସାମିଲ ହୋଇଛନ୍ତି, ନିଶ୍ଚିତ ଭାବରେ ବିଜେପି 5 ବର୍ଷ ଗୋଟେ ସଫିସିଏଣ୍ଟ ଟାଇମ୍। ବିଜେପି ସରକାର ଆସିଲେ ଏ 25 ବର୍ଷ ସରକାର ଲୋକଙ୍କ ପାଇଁ ଯାହା କରିପାରିନାହିଁ 5 ବର୍ଷ ସରକାର, ତାଠୁ ଅଧିକ କାମ କରିପାରିବ ବିଶ୍ୱାସ ବିଜେପି ଦେବ। ଏ ବିଶ୍ୱାସ ଆମ ମନରେ ରହିବା ଦରକାର, ଆମେ ଏ କଥାକୁ ଲୋକଙ୍କ ପାଖରେ ପହଞ୍ଚାଇବା ଦରକାର। ସମସ୍ତେ ଯଦି କଠିନ ପରିଶ୍ରମ କରିବା, ସଂକଳ୍ପ କରିବା, ସରକାର ପରିବର୍ତ୍ତନ ପାଇଁ ଉଦ୍ୟମ କରିବା, ଆମେ ନିଶ୍ଚିତ ଭାବରେ ଇଏ ଲୋକଙ୍କର ଯେଉଁ ଆଶା ଅପେକ୍ଷା ଅଛି ଓଡ଼ିଶା ଲୋକଙ୍କର ସଫଳ ହେବ। ଢେଙ୍କାନାଳ ଜିଲ୍ଲା ଅନ୍ଡିଭାଇଡେଡ଼୍, ଢେଙ୍କାନାଳ ଜିଲ୍ଲା, ଢେଙ୍କାନାଳ ଅନୁଗୁଳ ଜିଲ୍ଲାର 9 ବିଧାନସଭା ଜିତିବାକୁ ପଡ଼ିବ। ତା ପାଇଁ ଆମେ ସମସ୍ତେ ଦିନରାତି ସମାନ କରିକି ଲାଗିବାକୁ ପଡ଼ିବ। ପାର୍ଲାମେଣ୍ଟ ଜିତିବା, ବିଧାନସଭା ଜିତିବା, ଓଡ଼ିଶାରେ ସରକାର କରିବା ସଂକଳ୍ପ ନେଇକି ଯିବା। ଆପଣମାନେ ସମସ୍ତେ ଆଜି ଦଳର ମେମ୍ବରସିପ୍ ଯେଉଁମାନେ ନୂଆ ଦଳରେ ମିଶିଲେ, ସମସ୍ତେ ନିଜ ନିଜର ମୋବାଇଲ କାଢ଼ନ୍ତୁ। ସମସ୍ତେ ଆଜି ଆମେ ସଦସ୍ୟ ହେବା ଦଳର, ସମସ୍ତେ ମୋବାଇଲ କାଢ଼ନ୍ତୁ, ମୁଁ ଯେଉଁ ନମ୍ବର କହିବି ସେ ନମ୍ବରକୁ ଲଗାନ୍ତୁ। ସମସ୍ତେ ମୋବାଇଲ କାଢ଼ିଲେ 8980808080 8980808080 8980808080 ସମସ୍ତେ ଡାଏଲ କରନ୍ତୁ, କାଟିବେ ନାହିଁ, ରିଙ୍ଗ ହିଁ କଟିଯିବ। ଆପଣଙ୍କ ପାଖରେ ମେମ୍ବରସିପ୍ ନମ୍ବର ଆସିବ, ଯାହାର ବିଜି ଆସିବ ସେକେଣ୍ଡ ଟାଇମ୍ ଲଗାଇବାକୁ ପଡ଼ିବ। 8980808080 କେଉଁମାନଙ୍କର ହେଲା ହାତ ଟେକିଲେ, କେଉଁମାନଙ୍କର ଆସିଗଲା ମେସେଜ, ଯେଉଁମାନେ ପ୍ରାଇମେରୀ ମେମ୍ବର ହେଲେ ସମସ୍ତେ ସ୍ୱାଗତ କରିବା କରତାଳି ଦେଇକି, ଏମାନେ ଆମ ସମସ୍ତେ ଆମ ଦଳରେ ସାମିଲ ହେଲେ, ସହଯୋଗ କଲେ। ମୁଁ ନିଶ୍ଚିତ ଭାବରେ ପୁଣି ଥରେ ସ୍ୱାଗତ କରିବି, ଅଭିନନ୍ଦନ ଜଣାଇବି ଯେ ଢେଙ୍କାନାଳ ଅନୁଗୁଳ ଭାଇମାନେ, ଭଉଣୀମାନେ ଆଜି ଆମ ଦଳକୁ ଶକ୍ତିଶାଳୀ କରିଛନ୍ତି, ସାମିଲ ହୋଇଛନ୍ତି।
मु विश्वास देवी ओडिशा रे सरकार हो बीजेडी सरकार जीवो बीजेपी सरकार आसीबो लोकंकर जो अपेक्षा अछि दुख अछि कष्ट अछि असंतोष अछि वेदना अछि पीड़ा अछि तब दूर करबा पई आमे समस्त एटु फेरी कमर लागिबा समस्त बहुत बहुत धन्यवाद। जदि आपणको आम भिडियोटी भल लगिला तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।